ହେଲା ପୋତୁ ଆମର ଅଣସୁଧିଆ ହେଇଯାଇଛି ଖାଇନି ବୋଲିକି ସିଝା ଖାଇ ଖାଇକା ଟିକେ ଝଡ଼ିଗଲାଣି ଆଉ ସ୍କୁଲରେ ବି ଅଣ୍ଡା ଖାଉନି ଛୁଆଟା ପାଳନ କରୁଛି ଅଣ୍ଡା ବଦଳରେ ତାକୁ ବିସ୍କୁଟ ଦେଉଛନ୍ତି ଭାତ ଖାଇଦେଇଥିଲେ ବିସ୍କୁଟ ଖାଉଛି ଅଣ୍ଡା ଖାଉନି ନୁହଁ ସତ କଥା ନା ପୋତୁ ସତ କଥା କହ ସମେତେ ଅଣସୁଧିରେ ଏଇ ଆମର ଇଏ ଗୋଟେ ପିଲା ନିଆଁ ଦେଇଛି ଅଜାକୁ ଧନଟି ଅନା କାହିଁକି ଲୋ ଓହୋ ଯାଇନି କଲେଜ ଯାଇପାରୁନି ସେ କ'ଣ କରିବ ଧନଟି ଅନେଇ ଦେ ପୋତୁ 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 ସାଙ୍ଗେ ପୋତୁ ପୋତୁ ତୁ କହୁନୁ ମୋ ନାଁଟା ପୋତନା କହ ମତେ ଟିକେ ଲାଇକ୍ କର ମୁଁ ଟିକେ ହାଇଲାଇଟ୍ ହୁଏ ମୁଁ ଗୋଟେ ପୋତନା ଟିକେ ମତେ ଅନା ତେ କହୁନୁ ଏଇ କହ ଖାଇ ବନ୍ଦ କର ପୋତୁ